କଦଳୀ ପତ୍ରରେ ବଢ଼ାଯାଇଛି ଶାଗ, ଆଳୁ ଭଜା, ଚିପ୍ସ, ଛତୁ, ଛୁଇଁ ଆଦି 14 ପ୍ରକାରର ବ୍ୟଞ୍ଜନ। ତା ଉପରେ ଥୁଆ ହୋଇଛି ପଖାଳ କଂସା। ଆଉ ମନ ଭରି ଖାଉଛନ୍ତି ମୁଖ୍ୟମନ୍ତ୍ରୀ। ଜଣେ ସାଦା ସିଧା ମଣିଷ, ବେଶ ପରିପାଟି, ଆଚାର ବ୍ୟବହାର ସବୁଥିରେ ସରଳତାର ଝଲକ। ତାଙ୍କ ପାଖରେ ନାହିଁ ଛୋଟ ବଡ଼ର ଭେଦଭାବ, ନାହିଁ ଧନୀ ଗରିବର ଫରକ। ଏଥିପାଇଁ ତ ମୁଖ୍ୟମନ୍ତ୍ରୀ ହୋଇ ବି ଜଣେ ଗରିବ ଆଦିବାସୀଙ୍କ ଘରେ ପଖାଳ ଖାଇଲେ। ଭୁବନେଶ୍ୱର ନିକଟ ବାରଙ୍ଗ ଦାଢ଼ାପାଟଣା ଅଞ୍ଚଳରେ ଶନିବାର ଥିଲା ବିଜେପିର ସଦସ୍ୟତା ସଂଗ୍ରହ କାର୍ଯ୍ୟକ୍ରମ। ବଡ଼ ସଭାର ଆୟୋଜନ ହୋଇଥିଲା। ବହୁ ଲୋକ ଆସିଥିଲେ, କିନ୍ତୁ ନିଜ ମନ୍ତ୍ରିମଣ୍ଡଳର ସଦସ୍ୟ ଓ ଦଳ ସାଥୀଙ୍କ ସହ ଆଦିବାସୀ ମହିଳା କୁନମୁନ୍ ସିଂଙ୍କ ଘରେ ତଳେ ବସି ପଖାଳ ଖାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝି। ଆମର ଜଣେ ଆଦିବାସୀ ଝିଅ କୁନମୁନ୍, ଯିଏକି ଆଗରୁ ସମିତି ସଭ୍ୟ ହିସାବରେ ସିଏ ଜନପ୍ରତିନିଧି ହିସାବରେ ସେ କାମ କରୁଥିଲେ, ସେ ମଧ୍ୟ ଆଗରୁ ଆମର ସଦସ୍ୟ ଥିଲେ। ତାଙ୍କ ଘରେ ଆସି ବର୍ତ୍ତମାନ ଏଇଠି ଆମେ ଭୋଜନ କଲୁ ଏବଂ ମୁଁ ପଖାଳ ଭୋଜନ କଲି, ଯେଉଁଟା ଆମର ଅତି ପ୍ରିୟ। ମୋ ଘରେ ମୁଁ ପଖାଳ ଖାଏ, ସେ ପଖାଳ ମଧ୍ୟ ମୋତେ ଆଣିକି କୁନମୁନ୍ ଦେଲା। ଆଣିକରି ମୁଁ ଏବଂ ବିଭିନ୍ନ ପ୍ରକାରର ଶାଗ ଭଜା, କଲରା ଭଜା, ଏମିତି ଆଇଟମ୍ ଆଣିକି ଦେଲେ। ଅତ୍ୟନ୍ତ ସୁନ୍ଦର ଭାବରେ ସେ ରୋଷେଇ କରିଥିଲେ ଏବଂ ଭଲ ଖାଦ୍ୟ ଆମକୁ ଖାଇବା ପାଇଁ ମିଳିଲା, ଶାନ୍ତି ବି ଲାଗିଲା। ମୁଖ୍ୟମନ୍ତ୍ରୀ ଆମ ଘରକୁ ଆସିବେ ବୋଲି ଆମର ତ ବିଶ୍ୱାସ ନଥିଲା, ତ ଯେତେବେଳେ ଆସିଲେ ମୋତେ ବହୁତ ଖୁସି ଲାଗିଲା। ଆମ ଘରେ ଖାଦ୍ୟ ଗ୍ରହଣ କରିକି ଭାତ, ଡାଲମା ଆଉ କ୍ଷୀରି ବି କରିଥିଲି, ତା ସହିତ ଦହି ବାଇଗଣ କରିଥିଲି, ପନିର କରିଥିଲି, ଛତୁ କରିଥିଲି, ଶାଗ କରିଥିଲି, ଏମିତି ବହୁତ ପ୍ରକାର ଆଇଟମ୍ କରିଥିଲି। ନାଇଁ ସିଏ ଯେମିତି ସାଧାରଣ ଲୋକଙ୍କ ଭଳିଆ ଆମେ ମିଶିକି କଥା ହେଲା ବେଳେ ଠିକ୍ କଥାବାର୍ତ୍ତା ହେଉଥିଲେ, ଆଉ ତ ଆମରି ଭଳିଆ ହିଁ ଖାଉଥିଲେ ସାଧାରଣ ମଣିଷ ଭଳିଆ। ମଞ୍ଚରେ ସଦସ୍ୟତା କାର୍ଯ୍ୟକ୍ରମ ଶେଷ ବେଳକୁ ଆରମ୍ଭ ହୋଇଥିଲା ପ୍ରବଳ ବର୍ଷା। ତଥାପି ଘରକୁ ଘର ବୁଲି ଲୋକଙ୍କୁ ବିଜେପିର ସଦସ୍ୟତା ଗ୍ରହଣ କରାଇବାକୁ ଆଦିବାସୀଙ୍କ ଘରକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ। ଆମେ ସ୍ୱପ୍ନରେ ବି ଭାବିନଥିଲୁ ମୁଖ୍ୟମନ୍ତ୍ରୀ ଆମ ଘରକୁ ଆସିବେ ଆଉ ଆମ ଦୁଆରେ ପାଦ ପଡ଼ିବ, ସେମିତି କିଛି ଆମେ ସ୍ୱପ୍ନରେ ବି ଭାବିନଥିଲୁ। ଆଉ ଏତେ ହଠାତ୍ କରି ଆସିଲେ ବି, ଆଉ ଦୀର୍ଘ 24 ବର୍ଷର ମୁଖ୍ୟମନ୍ତ୍ରୀ, ଆଜି ପର୍ଯ୍ୟନ୍ତ ଆମେ ଦେଖିନୁ କି କୌଣସି ଇଏ ହେଇନି। ଆଜ୍ଞା ବର୍ଷା ତ ପ୍ରବଳ ବର୍ଷା, ବର୍ଷାରେ ବି ଭିଜିକିରି ଆସିଥିଲେ ଆମ ଘରକୁ। ଜାଣିନଥିଲି ମୁଁ, ବାସ୍ କଲେଜରୁ ଆସିକି ଘରେ ଥିଲି, ବାବା କହିଲେ କହିଥିଲେ ଯେ ଆସିବେ ବୋଲି, କିନ୍ତୁ ଯେ ବର୍ଷା ବର୍ଷା ହେଲା ଆମେ ଭାବିଲୁ ଯେ ଆସିବେନି ବୋଲି, ତ ହଠାତ୍ କିନା ଆସିଗଲେ। ଆମେ ବି ସବୁ ବାହାରେ ଥିଲୁ, ମୁଁ ଆସିକି କବାଟ ଖୋଲିଲି, ସାର୍ଙ୍କୁ ମୁଣ୍ଡିଆ ମାରିଲି, ଫଟୋ ଉଠେଇଲି, ବହୁତ ଫ୍ରେଣ୍ଡଲି ମିଶିଲେ, ବହୁତ ଭଲ ଲାଗିଲା। ଆଉ ସାଧାରଣ ଲୋକଙ୍କୁ ଯେଉଁ ତାଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ହେବା ଦିନଠାରୁ ଯେଉଁ ପବ୍ଲିକ୍ ଭେଟିବା, ଦୂର ଦୂରାନ୍ତରୁ ଆସିଥିବା ପବ୍ଲିକମାନଙ୍କୁ ଭେଟିବା, ତାଙ୍କର ଦୁଃଖ ଶୁଣିବା ଆଉ ସେ କଥାକୁ ପୁଣି ତାଙ୍କ କାର୍ଯ୍ୟରେ ପରିଣତ କରିବା, ଇଏ ଲୋକମାନଙ୍କର ଆସ୍ଥା ବିଶ୍ୱାସ ବଢ଼ିଯାଇଛି। ଯେଉଁଟାକି ଦୀର୍ଘ 24 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ଲୋକ ଦେଖିବାକୁ ପଡ଼ିଥିଲେ, କାଚ ଘର ଭିତରେ ଥିଲେ, ଏବେ ମୁଖ୍ୟମନ୍ତ୍ରୀ ଖୋଲମ କଲା, ଲୋକମାନେ ଡାକୁଛନ୍ତି ଆସନ୍ତୁ। ସକାଳ 7-8 ଆରମ୍ଭ ହେଉଛି, ରାତି 8-9-10 ହେଉଛି। ଆଜି ବି ଭୋଜନ ଗଲାବେଳେ ବି କହୁଥିଲେ ଯେ କେତେବେଳେ ଖାଇବା ହେଉଛି, କେତେବେଳେ ଶୋଇବା ହେଉଛି ଜାଣି ହେଉନି। ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ପୂର୍ବ ବିଜେଡି ସରକାର ମନୋମୁଖୀ କାମକୁ କଡ଼ା ନିନ୍ଦା କରିଥିଲେ। କହିଥିଲେ, ମୁଁ ଚାଷୀ ପୁଅ, ଗାଁ ଗହଳିର ଲୋକ, ସମିତି ସଭ୍ୟ ଓ ସରପଞ୍ଚ ହୋଇ ଉପରକୁ ଆସିଛି, ତଳସ୍ତର ଲୋକଙ୍କ ଦୁଃଖ ସମସ୍ୟାକୁ ଅତି ନିକଟରୁ ଜାଣିଛି, ସେତିକି ଧୈର୍ଯ୍ୟ ଅଛି ବୋଲି 8-10 ଘଣ୍ଟା ବସି ଜନଶୁଣାଣି କରିପାରୁଛି। ଗରିବ ଖଟିକିଆ ଗରିବ ମଜୁରିଆଙ୍କ ବିକାଶ କରିବା ବିଜେପିର ଡବଲ ଇଞ୍ଜିନ୍ ସରକାରର ମୂଳ ଲକ୍ଷ୍ୟ। ଗତ 24 ବର୍ଷରେ ମହିଳା ସଶକ୍ତିକରଣ ନାଁରେ କେତେ ପଇସା ଦେଇଛନ୍ତି ମହିଳାମାନଙ୍କୁ ସଶକ୍ତିକରଣ କରିବାରେ? କିଛି ନାହିଁ। ଆମେ ହିସାବ କରୁଥିଲୁ ଯେତେବେଳେ ନିର୍ବାଚନ ଆସେ 15,000 ଲେଖା ଦିଅନ୍ତି ନିର୍ବାଚନ ସମୟରେ, ଇଏ କ'ଣ କରିବା ପାଇଁ, ଭୋଟ ଦେବା ପାଇଁ। ପ୍ରତ୍ୟେକ ସୋମବାରରେ ମୁଖ୍ୟମନ୍ତ୍ରୀ ନିଜେ ଆପଣମାନଙ୍କର ଅଭିଯୋଗ ଶୁଣିବା ପାଇଁ ସକାଳ 10:00 ସନ୍ଧ୍ୟା 6:00 ପର୍ଯ୍ୟନ୍ତ କେବଳ ଏକୁଟିଆ ନଅନ୍ତି, ସାଙ୍ଗରେ 5-6 ଜଣ ମନ୍ତ୍ରୀଙ୍କ ସାଙ୍ଗରେ ଅଭିଯୋଗ ଶୁଣିବା। ଗତ 16 ବର୍ଷ ଧରି ପୂର୍ବ ସରକାରର ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ବନ୍ଦ କରି ରଖିଥିଲେ, 2-4 ଜଣ ସରକାରୀ ଅଧିକାରୀ ଗୁମାସ୍ତା ମାନଙ୍କ ମାଧ୍ୟମରେ ଅଭିଯୋଗ କରି ଶୁଣାଣି ନାଁରେ କେବଳ ଏଠି ଲୋକଙ୍କୁ ଠକୁଥିଲେ। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ଗୌତମଙ୍କ ସହ ଦେବାଶିଷ ଦଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।